ଦେଖନ୍ତୁ ଆଇଡେଣ୍ଟିଫିକେସନ ଆପଣ ଆମ ଉପରେ ଯେଉଁ ପକାଉଛନ୍ତି, ଆଇଡେଣ୍ଟିଫିକେସନ ଇଜ୍ ବେସ୍ଡ ଅନ୍ ଆପଣ ଯାହା କହୁଛନ୍ତି। ଆପଣ ଏବେ ଓଟିଭିରୁ ଆସିଛନ୍ତି କି କନକରୁ ଆସିଛନ୍ତି ଆମେ କେମିତି ଜାଣୁଛୁ? ଆପଣ ଗୋଟେ ଆମକୁ ଆଇଦର ଦେଖାଉଛନ୍ତି କି ଆପଣ ଏମ୍ପ୍ଲୟ ଗୋଟେ ଦେଉଛନ୍ତି। ୱାନ୍ସ ଯଦି ଗୋଟେ ଫ୍ୟାମିଲି ଓନରସିପ୍ କହୁଛି କି ଏଇଟା ମୋ ପୁଅ ଆଉ ଦୁଇ ଫ୍ୟାମିଲି ଦୁଇ ଜଣଙ୍କୁ ଆକ୍ସେପ୍ଟ କରିଦେଇଥିଲା। କାଲି ବିବାହଟା କେତେବେଳେ ହେଲା? ଯେତେବେଳେ ଦିଲୀପ ସାମନ୍ତରାୟ କହିଲେ କି ମୁଁ ଦିଲୀପ ସାମନ୍ତରାୟ ବୋଲି, କି ଜ୍ୟୋତି ମଲ୍ଲିକ କହିଲେ କି ମୁଁ ଦିଲୀପ ସାମନ୍ତରାୟ ଅଛି। ଆମକୁ ଯେମିତି ମିଳିଲା ଆମେ ସାଙ୍ଗେ ସାଙ୍ଗେ ମୁଁ ଆସିଲି। ଦେନ୍ ୱି ଟୁକ୍ ବୋଥ୍ ଦି ଫ୍ୟାମିଲି। ଦେଖନ୍ତୁ ଆମେ କୋଉଠି ଲୁଚିବାକୁ ଚେଷ୍ଟା କରୁନି ଜିନିଷ। ଇଟ୍ ଇଜ୍ ଏ ଭେରି ଭେରି କଣ୍ଟ୍ରୋଭର୍ସିଆଲ ଥିଙ୍ଗ, ଇଟ୍ସ ଏ ଭେରି ସ୍ୟାଡ୍ ଥିଙ୍ଗ ଯୋଉଟା ହେଇଛି। ଆପଣ ରିଲେଟିଭକୁ ଡେଲି ଦେଖା ହେଉଛି ଦୁଇ ଥର, ଡେଲି କଥା ହେଉଛନ୍ତି, ତାଙ୍କ ବାପା ଅନ୍ ରେକର୍ଡ କହିଛନ୍ତି କି ମୁଁ ତାକୁ ଡାକିବାକୁ ସେ ରେସ୍ପଣ୍ଡ କରେ। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ବି ସେ କହିଛନ୍ତି ଇଏ ମୋ ପୁଅ। ଶୁଣନ୍ତୁ, ସିଏ ଦେଖୁଛନ୍ତି ଆଜି ପର୍ଯ୍ୟନ୍ତ। ନାଇଁ, ମୋ ପୁଅକୁ ମୋତେ କି ପରିଚୟ ଦେବ ନା ମୁଁ ପରିଚୟ ନେବି କୁହନ୍ତୁ? ଶୁଣନ୍ତୁ, ଟିକେ ଶୁଣି ଦିଅନ୍ତୁ, ଶୁଣନ୍ତୁ ସାର୍, ଶୁଣନ୍ତୁ। ଆଇଡେଣ୍ଟିଫାଇଡ୍ ଆଇଡେଣ୍ଟିଫାଇଡ୍ ବାଇ ଦେମ୍। ଭୁଲ କୋଉଠି ହେଲା? କାଲି ସେ କହିଲା ଭୁଲ କୋଉଠି ହେଲା? ପରିବାର ଲୋକ ଆଇଡେଣ୍ଟିଫାଇ କରିଛନ୍ତି ସାର୍। ଆମେ କେମିତି କାହାର ବି ଭୁଲ ନାହିଁ, ଇଟ୍ ଇଜ୍ ହ୍ୟୁମାନ ଏରର, ଇଟ୍ ଇଜ୍ ହ୍ୟୁମାନ ଏରର। ଆମର ଭୁଲ ନାହିଁ, ଆମେ ଟ୍ରିଟମେଣ୍ଟ କରିବୁ ନା? ଆମେ ପରିବାର ଲୋକଙ୍କ ଭୁଲ କେବେ ବି ଦବାନି। ଇମୋସନାଲି ସର୍ଚାର୍ଜ ଭୁଲ, ସବୁ ଜିନିଷରେ ଭୁଲ ନଥାଏ ଆଜ୍ଞା, ସବୁ ଜିନିଷରେ ସମସ୍ତଙ୍କ ଭୁଲ ନଥାଏ, ଠିକ ହେଇନି, ଭୁଲ ହେଇଛି, କିନ୍ତୁ କିଏ ଭୁଲ କରିଛି ଦ୍ୟାଟ୍ ଇଜ୍ ନଟ୍ ଇମ୍ପୋର୍ଟାଣ୍ଟ। କାହିଁକି ଆମେ ଭୁଲ କରିନୁ, ଆମେ ଭୁଲ କରିନୁ, କିନ୍ତୁ ଆମେ କାହା ଉପରେ ବ୍ଲେମ୍ ପକେଇବୁନି। ଇଟ୍ ଇଜ୍ ନଟ୍ ଆୱାର କା ଜୀବନ। ଯୋଉଠି ଯୋଉଠି କନ୍ଫ୍ଲିକ୍ଟ ହବ ସେଇଠି ହସ୍ପିଟାଲ ୱିଲ୍ କମ୍ ଇନ୍ ଟୁ। ୱେନ୍ ଦେର୍ ଇଜ୍ ନୋ କନ୍ଫ୍ଲିକ୍ଟ, ୱେନ୍ ବୋଥ୍ ଦି ଫ୍ୟାମିଲିଜ୍ ଆର୍ ଆକ୍ସେପ୍ଟିଂ ଇଏ ଆମର ସିଏ ଆମର, ସେଠି କନ୍ଫ୍ଲିକ୍ଟ କେତେବେଳେ ଆମେ କେତେବେଳେ ପଶିବୁ? ତାହେଲେ ତ ସବୁ ବଡି ସାଙ୍ଗେ କରିବାକୁ ପଡିବ ସେମିତି। ୟୁ ଆର୍ ଟେଲିଂ ଦେଟ୍ ଆଜି ହାଇଣ୍ଡ ସାଇଡ୍ରେ ଆପଣ କହୁଛନ୍ତି ଏ ଜିନିଷ। ମେ ବି ଇନ୍ ଫ୍ୟୁଚର ଦ୍ୟାଟ୍ ସୁଡ୍ ବି ଦି ପ୍ରୋଟୋକଲ୍। ଇନ୍ ଫ୍ୟୁଚର ଆମେ ସବୁ ହସ୍ପିଟାଲରେ ପ୍ରୋଟୋକଲ୍ କରିବା କଥା। ଇଟ୍ ଇଜ୍ ନଟ୍ ଜଷ୍ଟ ଆଜ୍ଞା, ଆପଣ ଗୋଟେ ଟ୍ରିଟମେଣ୍ଟ ଯେତେବେଳେ କଲେ ଚେହେରାଟା ଆପଣ ଗୋଟେ ଅଲଗା ଗୋଟେ ସାଧାରଣ ଲୋକ ହିସାବରେ ଆଇଡେଣ୍ଟିଫାଏ ଯୋଗ୍ୟ ଥିଲା, ମାନେ ଭାବିପାରୁଥିଲେ ଯେ ଏଇଟା ଗୋଟେ ଲୋକର ପରିଚୟ ମିଳିପାରେ। ଶୁଣନ୍ତୁ ଶୁଣନ୍ତୁ ସାର୍, ସାର୍ ଆମେ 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 ଆମର ଆମ କାମ ହେଉଛି ଟ୍ରିଟମେଣ୍ଟ। ଆମ ପାଖେ ଦୁଇଟା ପେସେଣ୍ଟ ଟ୍ରିଟମେଣ୍ଟ ଚାଲିଛନ୍ତି, ଜଣେ ଦିଲୀପ ସାମନ୍ତରାୟ ନିଜକୁ କହୁଛନ୍ତି, ଘର ଲୋକ କହୁଛନ୍ତି ଜ୍ୟୋତି ମଲ୍ଲିକ, ଦୁଇ ଜଣଙ୍କ କନ୍ଫ୍ଲିକ୍ଟ ଅଛି। ଆମ କାମ ଇଜ୍ ଟୁ ଟ୍ରିଟ, ଆମ କାମ ଇଜ୍ ଟୁ ଟେକ୍ କେୟାର ଅଫ୍ ଦେମ୍, ଆମ କାମ ଇଜ୍ ଟୁ ଗିଭ୍ ଦେମ୍ ଦି ବେଷ୍ଟ ଅଫ୍ କେୟାର।